ନାଇଁ, ସେମିତି କିଛି ନିର୍ଣ୍ଣୟ ହେଇନାହିଁ। ଆମେ ତାଙ୍କୁ ଯେଉଁ ପ୍ରଥମ ଷ୍ଟେଜ୍ ଥିଲା ଗଣମାଧ୍ୟମ ଦ୍ୱାରା ଏବଂ ପୋଷ୍ଟର ଦ୍ୱାରା ବ୍ୟାପକ ପ୍ରଚାର ପ୍ରସାର କରୁଛୁ, ସେଇଟା ମଧ୍ୟ ଜାରି ରହିଛି। ତା ବ୍ୟତୀତ ତାକୁ CIG ପବ୍ଲିକେସନ୍ ପାଇଁ ମଧ୍ୟ ପଠା ହେଇଛି। ତା ବ୍ୟତୀତ ଆବଶ୍ୟକତା ପଡ଼ିଲେ ଆମେ କମିଶନର ମହୋଦୟଙ୍କୁ ଲେଖିବୁ, ୟା ବିଷୟରେ ଯିଏ ଯଦି ସଠିକ୍ ତଥ୍ୟ ଦେବ ତାକୁ ଉପଯୁକ୍ତ ପୁରସ୍କାର ରାଶି ଘୋଷଣା କରିବା ପାଇଁ ଆମେ ଅନୁରୋଧ ମଧ୍ୟ କରିବୁ। ସାର୍, ପୋଲିସ କାହିଁକି ପୁରସ୍କାର ରାଶି ଘୋଷଣା କରେ? ନାଇଁ ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ, ଲୋକମାନଙ୍କ ପାଖରେ ତଥ୍ୟ ଥାଏ, ସେମାନେ କିଛି ମୋଟିଭେସନ୍ ଦରକାର ବେଳେ, ସାମାନ୍ୟ ଯଦି ମୋଟିଭେସନ୍ ବି ମିଳେ ସେମାନେ ଇଣ୍ଟରେଷ୍ଟେଡ଼୍ ହେଇକି ଏ ବିଷୟରେ ତଥ୍ୟ ଦିଅନ୍ତି। ବହୁତ ସମୟରେ ଲୋକଙ୍କ ପାଖରେ ତଥ୍ୟ ଥାଏ, ସେମାନେ ହଁ ଆମେ କାହିଁ ଦେବା, କ'ଣ ଆବଶ୍ୟକତା ଅଛି। ଯଦିଓ ବହୁତ ଲୋକ ଅଛନ୍ତି ସେମାନେ ପୋଲିସକୁ ସାହାଯ୍ୟ କରିବା ପାଇଁ, ଆଇନକୁ ସାହାଯ୍ୟ କରିବା ପାଇଁ ନିଜ ଆଡ଼ୁ ବିନା କୌଣସି ପୁରସ୍କାର ଆଶା ରଖି ସେମାନେ ଖବର ଦେଇଥାନ୍ତି, କିନ୍ତୁ ବେଳେବେଳେ ପୁରସ୍କାର ରାଶି ଘୋଷଣା ଦ୍ୱାରା କିଛି ଲୋକ ମୋଟିଭେଟେଡ଼୍ ମଧ୍ୟ ହୋଇଥାନ୍ତି। ଆମେ ଲେଖିବୁ, ଆମେ ଚିନ୍ତା କରିକି ତାକୁ ଆମେ ପ୍ରପୋଜାଲ୍ ପଠାଇବାକୁ ଚେଷ୍ଟା କରିବୁ।